ନମସ୍କାର। ତ ମୁଁ ସୌମ୍ୟରଞ୍ଜନ ସାହୁ, ଯାଜପୁର ଡିଷ୍ଟ୍ରିକ୍ଟ ବିଞ୍ଝାରପୁର ବ୍ଲକରୁ ଆଇଛି। ବର୍ତ୍ତମାନ ଆପଣଙ୍କୁ ୟୁଟ୍ୟୁବରେ କମେଡ଼ି କରିବାର ଦେଖାଯାଉଛି। ତ ଏ କମେଡ଼ି କରିବା ପାଇଁ ଆପଣ କାହିଁ ଭାବିଲେ? ମୁଁ ଟ୍ରେନିଂ ନେଇକି ଯାଇଥିଲି ଭୁବନେଶ୍ୱରରୁ ହାଇଦ୍ରାବାଦ, ବିଶାଖାପାଟଣା, ଏମିତି ଜାଗାରେ ସବୁ ବୁଲିକି କାମ କରୁଥିଲି। ମେସିନ୍ ଗୁଡ଼ା ହାଇଟ୍ ଅଛି ବୋଲି ଆଉ ହାତ ସେମିତି ହାଇଟ୍କୁ ପାଏ ନା, ଆଉ ସେଥିପାଇଁ କୌଣସି ଜାଗାରେ ବି ଏତେ ଅଫର୍ ଆସେ ନା କି ହାଇଟ୍ ପାଇଁ ମୋର କଟିଯାଏ। ଅଧାବେଳେ ବି ଘରେ ବସେ ଆସିକି। ତାପରେ କମେଡ଼ି ଫମେଡ଼ି ବି କରେ। ଏମିତି କମେଡ଼ି କରୁ କରୁ ଇନଷ୍ଟାଗ୍ରାମରେ ରିଲ୍ସ ଫିଲ୍ସ କରୁଥିଲି, ଆଉ ତାପରେ ନିଜେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ବ୍ଲଗ୍ ଚ୍ୟାନେଲ୍। ତ ଏବେ କିଛି ସେମିତି ଗ୍ରୋଥ୍ ହେଇନାହିଁ, ତ ଭାବୁଛି ଆଗକୁ ହେବ। ଆଉ ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି କମେଡ଼ି ସିନ୍ କରିଥିଲି, ତ ଫନି ଜଟିନ୍ ଚ୍ୟାନେଲ୍ରେ ତ ମୋତେ ଅଫର୍ ମିଳିଥିଲା। ଜଟିନ୍ ଭାଇ ମୋତେ ଡାକିଥିଲେ ଆଉ ଯାଇକି ସେଠି କମେଡ଼ି ସିନ୍ କରିଥିଲି। ତାପରେ 2 3ଟା ତାଙ୍କ ଚ୍ୟାନେଲ୍ରେ କରିଥିଲି। ତାପରେ ଘରେ ଥିଲି। ଘରେ ଥିଲା ଭିତରେ ମୋତେ ଆଉ ଗୋଟେ ଅଫର୍ ଆଇଲା କି ଗୁଲୁଆ ଭାଇଙ୍କ ଚ୍ୟାନେଲ୍ରେ। ତ ଗୁଲୁଆ ଭାଇ ନିଜେ ମୋତେ ଫୋନ୍ କରିକି କହିଲେ କି ଭାଇ, କମେଡ଼ି କରିବ, ଇଏ କରିବ, ଭଲ ଲାଗୁଛି। ଆଉ ମୁଁ କହିଲି ହଁ, କମେଡ଼ି କରିବି। ମୁଁ ବହୁତ ଖୁସି ହେଇଗଲି କି ଗୁଲୁଆ ଭାଇ ଚ୍ୟାନେଲ୍ରେ ମୋତେ ଫାଷ୍ଟ ଟାଇମ୍ କମେଡ଼ି ସିନ୍ କରିବା ପାଇଁ ମୋତେ ଚାନ୍ସ ମିଳିଲା। ତ ଗୁଲୁଆ ଭାଇଙ୍କ ପାଖକୁ ଯାଇକି ସେଠି ପହଞ୍ଚିଲି, ବହୁତ ଖୁସି ଲାଗିଲା। ଆଉ ଏମିତି କମେଡ଼ି ତାଙ୍କ ଚ୍ୟାନେଲ୍ରେ ମୁଁ କରିଲି। ଆପଣଙ୍କ ହାଇଟ୍ ପାଇଁ ଆପଣ ଯେତେବେଳେ ସମାଜରେ, ବଜାରରେ ଆପଣ ଯେତେବେଳେ ଯାଆନ୍ତି, ବୁଲନ୍ତି, ତ ଲୋକମାନଙ୍କର କେଉଁ ପ୍ରକାରର ଦୃଷ୍ଟିଭଙ୍ଗୀ ରହେ ଆପଣଙ୍କ ପ୍ରତି? ସେମିତି ମୋ ହାଇଟ୍ ଛୋଟ ତ ଭଗବାନ କରିଛନ୍ତି, ତ ସେମିତି ମୁଁ କିଛି ଭାବିନି। ତ ସାଙ୍ଗମାନେ ବି ସେମିତି ମୋର କେହି ସେମିତି କୁହନ୍ତି ନାହିଁ କି ଚିଡ଼ାନ୍ତି ନାହିଁ କି ହାଇଟ୍ ଛୋଟ ଇଏ, ସେମିତି କହିନାହାନ୍ତି। ଆଉ ସେମିତି ଅଲଗା ଗାଁକୁ କି ବଜାରକୁ ଗଲେ ମାନେ ଛୋଟ ଛୋଟ ଛୁଆ ଦେଖିକି ହସନ୍ତି, ତ ମୁଁ ସେମିତି ମାଇଣ୍ଡ କରେ ନା। ତୁମେ ବାବୁ, ସମସ୍ତଙ୍କ ଭିତରେ ଗୋଟେ ଛୋଟିଆ ହୃଦୟ ଥାଏ। ଆପଣଙ୍କ ଭିତରେ ଗୋଟେ ହୃଦୟ ଅଛି। ତ ସେଇ ହୃଦୟ ଭିତରେ ଆପଣ କାହାକୁ ସ୍ଥାନ ଦେଇଛନ୍ତି? ଆମ କହିବାର ଉଦ୍ଦେଶ୍ୟ, ଆପଣ କାହାକୁ ଭଲ ପାଇଛନ୍ତି କି ଆପଣଙ୍କୁ କେହି ପସନ୍ଦ କରିଛି, ସେମିତି କିଛି କାହାଣୀ ଅଛି କି? ସେମିତି ତ ଘଟିନାହିଁ। ତ ଘଟିଥିଲେ ବି ତ ମୁଁ ସେମିତି ମୋ ହାଇଟ୍ ଛୋଟ ପାଇଁ ମୁଁ କାହାକୁ କହିପାରିବିନି କି ମୁଁ ଆକୁ ଭଲ ପାଉଛି କି ତାକୁ ଭଲ ପାଉଛି। କହିଲେ କାଳେ କିଛି ସେ ରିପ୍ଲାଏ ଦେଇଦେବେ ଅଲଗା, ସେଥିପାଇଁ ମୁଁ କାହାକୁ କିଛି କହିନି। ତ ମୋର ବି ମନ ଅଛି, ତ ସେମିତି ବି ଖୋଲିକି କହିପାରୁନି ନା। ମୋର ବି ମନ ଅଛି, ସମସ୍ତଙ୍କର ମନ ଅଛି, ତ ମୋର ମନ ଅଛି, ତ ମୁଁ ସେମିତି ଖୋଲିକି କହିପାରୁନି। ତ କିଛି ରିପ୍ଲାଏ ଅଲଗା ଆସିବ ବୋଲି ମୁଁ କାହାକୁ କିଛି ଖୋଲିକି କହେ ନା। ବର୍ତ୍ତମାନ ତ ୟୁଟ୍ୟୁବରେ ଆପଣ ଅଭିନୟ କରୁଛନ୍ତି। ୟୁଟ୍ୟୁବ ବ୍ୟତୀତ ଆଉ କ'ଣ ଆପଣଙ୍କର ରୋଜଗାର ପନ୍ଥା ରହିଛି? ୟୁଟ୍ୟୁବ ଛଡ଼ା ତ ଏମିତି ଚ୍ୟାନେଲ୍ ଆସି କରୁଛି। ଅଲଗା ଗାଁରେ ଦୋକାନ ଅଛି, ଆଉ ଏମିତି ମୁଁ ଯାଇକି ବାହାରେ ବି ଯାଏ, ପଦାକୁ, ହାଇଦ୍ରାବାଦ ଫାଇଦ୍ରାବାଦ ଯାଏ, ଆଉ ସେଠି କେତେ ଦିନ ରହିକି ଆସେ। ଆଚ୍ଛା, ଆଉ ଇଏ ଯେଉଁ ଅଭିନୟ ଆପଣ କରୁଛନ୍ତି, ଆପଣ କ'ଣ କେଉଁଠୁ ଅଭିନୟ ଶିକ୍ଷା ନେଇଛନ୍ତି ନା ଏମିତି ଆପଣଙ୍କୁ ଭଗବାନ ଦେଇଛନ୍ତି? ନାଇଁ, ସେମିତି କିଛି ଶିଖିନାହିଁ କି କେଉଁଠି ଟ୍ରେନିଂ ନେଇନାହିଁ କି ଏମିତି ମାନେ ରିଲ୍ସ ଫିଲ୍ସ କରିଦିଏ ଆଉ କମେଡ଼ି ଟାଇପ୍ରେ କଥା କହିଦିଏ, ତ ସେଥିପାଇଁ କମେଡ଼ି। ଆପଣଙ୍କ ଜୀବନ ଯାତ୍ରା ଭିତରେ ଏମିତି କେବେ କିଛି ଘଟଣା ଘଟିଛି କି, ଯେଉଁ ଘଟଣା ଆପଣଙ୍କୁ ଆଖିରେ ଲୁହ ନେଇ ଆସିଛି, ଯେଉଁ ଘଟଣା ଆପଣଙ୍କୁ ଭାରି ଦୁଃଖ ହେଇଛି, ଭାରି ବାଧିଛି? ଏମିତି କିଛି ଘଟଣା ଆପଣଙ୍କ ଜୀବନର ଆମ ଦର୍ଶକମାନଙ୍କ ସହିତ ସେୟାର କରନ୍ତୁ। ନାଇଁ, ସେମିତି କିଛି ଜୀବନରେ ଘଟିନାହିଁ। ତ ଠାକୁରଙ୍କ ଦୟାରୁ ସେମିତି କିଛି ନ ଘଟୁ। ତ ମୁଁ ଏମିତି ଯେମିତି ଚାଲୁଛି ଜୀବନ ଯାତ୍ରାରେ, ତ ଏମିତି ବହୁତ ଖୁସିରେ ଯାଉଛି ଯାତ୍ରା, ଆଉ ବହୁତ ଭଲ ଲାଗୁଛି ମୋତେ, ବୁଲୁଛି। ସେମିତି କେବେ ବି ଘଟିନି କି କେବେ ବି ଘଟିବନି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। କାରଣ ବହୁତ ଲୋକ ଏମିତି ଥାଆନ୍ତି, ଆପଣଙ୍କ ଭଳି ବ୍ୟକ୍ତିମାନଙ୍କୁ ଦେଖିଲେ ସେମାନେ ଥଟ୍ଟା ଉପହାସ କରନ୍ତି। ତ ସେଇ ଲୋକମାନଙ୍କୁ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣ କ'ଣ ଗୋଟେ ବାର୍ତ୍ତା ଦେବେ? ସେମିତି ମାନେ ମୋତେ ବି ଦୁଃଖ ଲାଗେ ନା କି ଇଏ କହିଦେଲେ ଏମିତି, ଏଇ ଛୋଟ ପିଲା, ଏଇ ହାଇଟ୍ ଛୋଟ, ସେମିତି କେବେ ବି ଭାବିନି। ତ ମୁଁ ଜାଣିଛି ଭଗବାନ ମୋତେ ଏମିତି କରିଛନ୍ତି, ତ ମୁଁ ମୋ ନିଜ ଉପରେ ଡିପେଣ୍ଡ ରଖିକି ମାନେ ସେମିତି କିଛି ବି ମାଇଣ୍ଡକୁ ନେଉନାହିଁ କି। ତ ତାଙ୍କର ପାର୍ଟି ଅଛନ୍ତି, ସିଏ କହିବେ, ତ କହିଲେ ବି ମୁଁ ତାଙ୍କୁ ଉତ୍ତର ଦେବିନି ନା। ଆଉ ସେମିତି କିଛି ମୋ ମନରେ ଭାବିନି।